ରାସ୍ତା ନହେଲା ଚାଉଳ ନହେଲା ସେ କଥା ମୋତେ ଆଉ କହିବେ। ଯଦି ଆପଣ ମୁଁ ଯେଉଁ ପାର୍ଥକୁ ଯାଇଛି ସେ ପାର୍ଥକୁ ଆପଣ ଭୋଟ ଦେବେ, ଆପଣମାନଙ୍କର ଯାହା ସୁବିଧା ଅସୁବିଧା ମୁଁ ସବୁ କଥା ବୁଝିବି। ଭୋଟ ନାହିଁ ତ ଯୋଜନା ନାହିଁ, ବିଜେଡିର ଫତୁଆ। ସରକାରୀ ଯୋଜନା ଯେମିତି ବିଜେଡି ଦଳର ପୈତୃକ ସମ୍ପତ୍ତି, ଲୋକଙ୍କୁ ସିଧା ସିଧା ଲୋଭନୀୟ ଅଫର ଦେଖାଉଛନ୍ତି, ଆଉ ନ ଶୁଣିଲେ ଦେଖାଉଛନ୍ତି ନାଲି ଆଖି। ଆପଣ ଆଉ ଯାହାକୁ ଭୋଟ ଦେବେ, ଇଏ କଣ ନେଇଗଲା, ଇନ୍ଦିରାବାସ ନହେଲା, ଗୁହାଳ ନହେଲା, ରାସ୍ତା ନହେଲା, ଚାଉଳ ନହେଲା। ବିଜେଡି ନେତାଙ୍କ ବିଚିତ୍ର ବିଚାର, କେତେବେଳେ ହାତ ଧରୁଛନ୍ତି ତ ଆଉ କେତେବେଳେ ଶଙ୍ଖି। ଆଉ ଏଭଳି ଧମକ ଦେଇ ଏବେ ବିବାଦରେ ଗଣ୍ଡା ଗଣ୍ଡା ବିଧାୟକ ଓ ସାଂସଦ, ଆଉ ବିଧାୟକ ସାଂସଦଙ୍କ ନାଲି ଆଖି ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଥିବା ବେଳେ ରାଜ୍ୟ ନିର୍ବାଚନ କମିଶନ ସାଜିଛନ୍ତି ନିରବଦ୍ରଷ୍ଟା। ଶାସକ ଦଳ ଆଗରେ ଅସହାୟ ହୋଇପଡ଼ିଛନ୍ତି ନିର୍ବାଚନ କମିଶନ, ଏହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଏବେ ନଜର ପକାନ୍ତୁ ବିଞ୍ଝାରପୁରର ବିଧାୟିକା ତଥା ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଧମକପୂର୍ଣ୍ଣ ଚେତାବନୀକୁ। ସିଧା ସିଧା କହୁଛନ୍ତି ସରପଞ୍ଚ ଓ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଭୋଟ ନ ଦେଲେ ମିଳିବନି ଯୋଜନା। ଆବାସ ପେନ୍ସନ ପରି ଯୋଜନାକୁ ଆଗରେ ଥୋଇ ଭୋଟରଙ୍କୁ ଏକ ପ୍ରକାର ବ୍ଲାକମେଲିଂ କରୁଛନ୍ତି ପ୍ରମିଳା। ଆପଣ ଆଉ ଯାହାକୁ ଭୋଟ ଦେବେ, ଇଏ କଣ ନେଇଗଲା, ଇନ୍ଦିରାବାସ ନହେଲା, ଗୁହାଳ ନହେଲା, ରାସ୍ତା ନହେଲା, ଚାଉଳ ନହେଲା, ସେ କଥା ମୋତେ ଆଉ କହିବେନି। ଯଦି ଆପଣ ମୁଁ ଯେଉଁ ପାର୍ଥକୁ ଯାଇଛି ସେ ପାର୍ଥକୁ ଆପଣ ଭୋଟ ଦେବେ, ଆପଣମାନଙ୍କର ଯାହା ସୁବିଧା ଅସୁବିଧା ମୁଁ ସବୁ କଥା ବୁଝିବି। ଏଭଳିଆ ମନ୍ତବ୍ୟ ଦେବାଟା ଠିକ ହେଇନି। ତମେ ଭୋଟ ନ ଦେଲେ BPL କାର୍ଡ଼ କ୍ୟାନସଲ ହେଇଯିବ, ଇନ୍ଦିରାବାସ କ୍ୟାନସଲ ହେଇଯିବ, ଯେଉଁ ପ୍ରକାର ସୁବିଧା ସ୍ମାର୍ଟ କାର୍ଡ଼ କ୍ୟାନସଲ ହେଇଯିବ। ଏଭଳିଆ ଧମକ ଦେଇକି ଭୋଟ ନେବା ପାଇଁ ଚକ୍ରାନ୍ତ କରିବାଟା ମୁଁ ଭାବୁଛି ବିଲକୁଲ ଭୁଲ ହେଇଛି। ବିଜୁ ଜନତା ଦଳରେ ହେଉଛି ପୁରୁଣା ଅଭ୍ୟାସ, ସେ ଗୋଟିଏ କଥା ଜାଣିଛି ଯେ ଲୋକଙ୍କୁ ଯଦି ଧମକେଇବ ତାହେଲେ ଲୋକ ତାଙ୍କୁ ଭୋଟ ଦେବେ। ତେଣୁ ସେମାନେ ଧମକଉଛନ୍ତି, କହୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଆମେ ତୁମକୁ ଦେବୁନି, ତୁମକୁ ଆମେ ଭତ୍ତା ଦେବୁନି, ଏ କଥା ତ ସବୁବେଳେ କହୁଛନ୍ତି। ଆଉ ଆଜି ଜଣେ ସ୍ପଷ୍ଟ ଭାବରେ ଜଣେ ପୂର୍ବତନ ମନ୍ତ୍ରୀଙ୍କର ଏଭଳି ଉକ୍ତି ଯାହା ଆମେ ସାମାଜିକ ଗଣମାଧ୍ୟମରୁ ଦେଖିଲୁ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। ଗଣତନ୍ତ୍ରରେ ଲୋକ ତ ଭୋଟ କୌଣସି ଗୋଟେ ରାଜନୈତିକ ଦଳକୁ ଦେବେ, କିନ୍ତୁ ଯଦି ସେ ରାଜନୈତିକ ଦଳ ଶାସନ କ୍ଷମତାକୁ ଆସିଲା ପରେ ଭାବିବ ଯେ ଆଉ ଯେଉଁ ଲୋକମାନେ ମୋତେ ଭୋଟ ଦେଇନାହାନ୍ତି ତାଙ୍କ ପାଇଁ ମୁଁ କାମ କରିବିନି, ଇଏ ଅତ୍ୟନ୍ତ ହାସ୍ୟାସ୍ପଦ ଦୁଃଖଦାୟକ। କେବଳ ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ନୁହନ୍ତି, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ ବି ଉଡ଼ିଛି ଆଦର୍ଶ ଆଚରଣ ବିଧିର ଧଜିଆ। ସିଧା ସିଧା ଭୋଟରମାନଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଦିଆଯାଉଛି ଅଫର, କେବଳ ଅଫର ଦିଆଯାଉନି, ନିର୍ବାଚନ ପାଇଁ ବାଜିରେ ଲାଗିଛି ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠି ବା MLA ଲ୍ୟାଣ୍ଡ ଫଣ୍ଡ। ଦେଖନ୍ତୁ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦଙ୍କ ସ୍ୱାମୀ ସମିତି ସଭ୍ୟ ଭାବେ ନିର୍ବାଚନ ଲଢ଼ୁଛନ୍ତି, ଆଉ କେମିତି ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଅଫର ଦେଇଛନ୍ତି, ଏହାକୁ ସମାଲୋଚନା କରିଛନ୍ତି ଖୋଦ୍ ନିଜ ଦଳର ନେତାଙ୍କ ସହ ବିରୋଧୀ ଦଳର ନେତା। MLA ଯଦି ଦିଆ ହବ ଚାରିଟା ପିଲର ହବ, ମିନିମମ 2 ଲକ୍ଷ ଟଙ୍କା ଖର୍ଚ୍ଚ ହବ, ଚାରିଟା ପିଲର ହବ, ଛାତ ପଡ଼ିବ, ମିନିମମ ଏଇଟା 3 ଲକ୍ଷ ଟଙ୍କା ଖର୍ଚ୍ଚ ହବ। ମୁଁ ଚଉରାକୁ ନେଇକି ଶପଥ ପାଠ କରି କହୁଛି MLA 3 ଲକ୍ଷ ଟଙ୍କା ଦେବି ଆଜ୍ଞା। MLA 2.5 ବର୍ଷ ଅଛି ଆଜ୍ଞା, MLA ଆମର ମ୍ୟାଡ଼ାମ 2.5 ବର୍ଷ ଅଛନ୍ତି, ମୁଁ ଏଇଠି 3 ଲକ୍ଷ ଟଙ୍କା ଦେବି। ପ୍ରଶାସନକୁ ଅନୁରୋଧ କରୁଛି ଏବଂ ତାଙ୍କ ପତ୍ନୀ ଯିଏ MLA ଅଛନ୍ତି ତାଙ୍କ ନାଁରେ ଏବଂ BJD ଦଳ ନାଁରେ ସିଏ ଏ ଯେଉଁ ବୈତରଣୀ ପାର ହୋଇ ଚେୟାରମ୍ୟାନ୍ ହେବାକୁ ଆଶା ରଖିଛନ୍ତି, କିନ୍ତୁ ସେ ପଞ୍ଚାୟତରେ ସିଏ ବହୁତ ଭୋଟରେ ହାରିବେ। ଏ ପ୍ରକାର ସିଏ ଯେଉଁ ପ୍ରକାର ନାନାଦି ପ୍ରକାର ଯେଉଁ ମିଥ୍ୟା ପ୍ରତିଶ୍ରୁତି ପ୍ଲସ୍ ରାତି ଅଧିଆ ଆସିକି ବୁଲିକିରି କ୍ୟାମ୍ପେନିଂ କରିକି ଧମକ ଚମକ ସବୁ ଦେଉଛନ୍ତି, ଆମେ କହିଛୁ ସିଏ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବେ ଏବଂ ନିର୍ବାଚନ ଅଧିକାରୀ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଜଣାଇବା ପାଇଁ ଆମେ ଅନୁରୋଧ କରୁଛୁ। ଅଫର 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 ବିଜେଡି ଲଗାଇଛି ଲୋଭନୀୟ ଅଫର, ସରକାରୀ ଯୋଜନା ସତ୍ୟ ପାଲଟିଛି BJDର ଅଫର, ଆଉ ସରକାରୀ ତହବିଲରୁ ଗୁଡ଼ମୁହାଁ ଭାବେ ଦର୍ଶାଇ କେଉଁଠି ଭୋଟରଙ୍କୁ ବିଜେଡି ପ୍ରଭାବିତ କରୁଛି ତ ଆଉ କେଉଁଠି ଦେଖାଇଛି ନାଲି ଆଖି। ନେତାଙ୍କ ଏପରି ବ୍ୟବହାର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିବା ବେଳେ ଆକ୍ସନ କିନ୍ତୁ ଶୂନ, ଆଉ ଏ ପରିସ୍ଥିତିରେ ଅବାଧ ନିରପେକ୍ଷ ନିର୍ବାଚନ କେମିତି ହେବ ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ब्यूरो रिपोर्ट अर्गस न्यूज़।